ଭୋଟର ଢାଲ। ପୁରୀ ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣର ନାରା ଦେଲେ ମୁଖ୍ୟମନ୍ତ୍ରୀ। ଏପଟେ ନାରୀ ନିର୍ଯାତନାରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ମାତୃ ମୃତ୍ୟୁ ହାର ଚିନ୍ତାଜନକ। ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଭୁଶୁଡ଼ିବ କି ବିଜେଡିର ମହିଳା ଭୋଟ ଦୁର୍ଗ। 24 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଖେଳିଛି ମହିଳା କାର୍ଡ। ପୁରୀ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ମହିଳା ସଶକ୍ତିକରଣର ବାର୍ତ୍ତା। ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ। ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ। ମହିଳା ସଶକ୍ତିକରଣର ପ୍ରଚାର ବନାମ ମହିଳା ସୁରକ୍ଷା। ଏନ୍ସିଆର୍ପି ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ଆକ୍ରମଣରେ ଦେଶରେ 1 ନମ୍ବର ଓଡ଼ିଶା। ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ବିଧାନସଭାର ତଥ୍ୟ କହୁଛି 2019ରେ ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ଥିଲା 2950, 2020ରେ 2984 ଓ 2021ରେ 3327 ଦୁଷ୍କର୍ମ ମାମଲା ଦାୟର ହୋଇଛି। ତା ଭିତରେ ରାଜ୍ୟରେ ମହିଳା ନିର୍ଯାତନାରେ ଦଣ୍ଡ ବିଧାନ ହାର ମାତ୍ର 8.3%। ସେପଟେ ସାମ୍ପଲ ରେଜିଷ୍ଟ୍ରେସନ ସିଷ୍ଟମ ଷ୍ଟାଟିଷ୍ଟିକାଲ ରିପୋର୍ଟ 2020ରୁ ଆସିଛି ଚିନ୍ତାଜନକ ଚିତ୍ର। ଓଡ଼ିଶାରେ ଜନ୍ମ ନେଉଥିବା 1000 ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହେଉଛି ମାତ୍ର 925। 2013-15ରେ 1000 ପୁଅଙ୍କ ଭିତରେ ଝିଅଙ୍କ ସଂଖ୍ୟା ଥିଲା 950, ଅର୍ଥାତ୍ 5 ବର୍ଷରେ ସଂଖ୍ୟା 25 କମିଛି। କୁନ୍ଦୁଲି, ଟିକିରି, ପିପିଲି ପୀଡ଼ିତାଙ୍କଠାରୁ ଆରମ୍ଭ କରି ପରୀ, ମାଧବୀଲତା, ମମିତାଙ୍କ ପରିବାର ଏବେ ବି ନ୍ୟାୟରୁ ବଞ୍ଚିତ। ବିଜେଡିର ମହିଳା ସଶକ୍ତିକରଣ ପ୍ରଚାରକୁ ନେଇ ବର୍ଷିଛନ୍ତି ବିରୋଧୀ। ତାଙ୍କର କ'ଣ ମହିଳା ସୁରକ୍ଷିତର ସଂଜ୍ଞାଟା ଏଇଆ କି ଯେ ମହିଳାଙ୍କୁ ଦୁଷ୍କର୍ମ ହେବ, ହତ୍ୟା ହେବ, ଅପହରଣ ହେବ, ହତ୍ୟାକାରୀ ଖସିଯିବେ, କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ଦଣ୍ଡବିଧାନ ହେବନି, ପୋଲିସ କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବନି। ତ ଇଏ କେବଳ ରାଜନୈତିକ ଭାଷଣବାଜି ମାରିବା କଥା ନବୀନ ବାବୁଙ୍କର। ଏଇଠି ମହିଳାଙ୍କୁ ଚରମ ଅବହେଳା କରିଛନ୍ତି ଏବଂ ତାଙ୍କ ଦଳର ଲୋକ ହିଁ କରିଛନ୍ତି, ଆଉ ଦଳର ଲୋକଙ୍କୁ ସୁରକ୍ଷା ସରକାର ଦେଇଛନ୍ତି। ନାରୀଙ୍କ ବିଷୟରେ ତମେ କ'ଣ କହିବ? ଭୋଟ ପାଇଁ 75,000 ନାରୀ, ପ୍ରାୟ 40,000 ନାରୀ, ଆଶା ଦିଦି ଭୁବନେଶ୍ୱର 3 ମାସ ହେଇଗଲା ଏ ଶୀତ କାକରରେ, ତାଙ୍କ କଥା ବୁଝିପାରୁନ? ସେପଟେ ବିଜେଡି କହୁଛି ମହିଳା ଭୋଟର ସବୁବେଳେ ବିଜୁ ଜନତା ଦଳ ସହିତ ରହିଛି। ମହିଳାମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। 25 ବର୍ଷ ଯେଉଁ ଆମେ ଓଡ଼ିଶାର ସେବା କଲୁ ନିରବଚ୍ଛିନ୍ନ ଭାବରେ, ଉତ୍ସର୍ଗୀକୃତ ଭାବରେ, ସେଇ ସେବାର ଶ୍ରେୟ ଆମେ ଦେଉଛୁ ମାଆମାନଙ୍କୁ। ସେମାନେ ସବୁବେଳେ ଆମ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଓଡ଼ିଶାରେ ମୋଟ ଭୋଟରଙ୍କ ସଂଖ୍ୟା 3,28,83,643। ସେମାନଙ୍କ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା 1,61,83,835। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ବାଲିକୁଡ଼ାରୁ ରମାନନ୍ଦ ଖଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।